ହଁ। ଏମିତି ଲାଭ ପାଇବା ଯେମିତି। କ'ଣ କରିବା କହ। ସେଥିରେ ସେଇ ଦୁଇଟା ବୋତଲରେ କ'ଣ କରିବି ତୋ ପାଇଁକା, ତୁ ନିଜେ କହ। ଏମିତି ମାଛ ଧରିପାରିବ। ଆଚ୍ଛା, ଠିକ୍ ଅଛି, ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ମାନେ ମୋ ଭଣଜା ଏଇ ଦୁଇଟା ବୋତଲ, ଆମର ଏଇ ଛାତ ଉପରେ ବୁଲୁଥିଲା ତ ଏଇ ଦୁଇଟା ବୋତଲ ପାଇଲା। ମତେ ଆସିକି କହୁଛି, "ମାମୁଁ, ଏଇ ଦୁଇଟା ବୋତଲରେ ମୋ ପାଇଁକା ଗୋଟେ ଏମିତି କ'ଣ ଗୋଟେ ଜିନିଷ କରିକି ଦେଖାଅ, ଯେମିତି ଆମ ନାଳରେ ପକେଇକି ଆମେ ମାଛ ଧରିପାରିବା।" ତ ଚାଲନ୍ତୁ ଦେଖିବା କ'ଣ ଆଗକୁ, ମାନେ କ'ଣ କେମିତି ତାକୁ ତିଆରି କରାହବ। ଆଉ ସାଙ୍ଗମାନେ, ପ୍ରଥମେ ଏଇ ବୋତଲ ଦୁଇଟାକୁ ଏଇ ପୋଜିସନରୁ, ମାନେ ଏଇ ଜାଗାରୁ କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବ, ମାନେ ମୁଁ ଏବେ ଏଇ ଯେଉଁ ବୋତଲରେ ଆମେ ଆଣିଥିଲୁ, ତ ପ୍ଲାଷ୍ଟିକ୍ ବୋତଲର ତା ମୁଣ୍ଡ ପାଖରୁ କାଟିଦେଲି ଏଇଭଳିଆ। ଏଇଭଳିଆ କାଟିଦେଲି। ଆଉ ଏଠି ଗୋଟେ କଣା, ଉପରେ ଗୋଟେ କଣା, ସେଇଭଳି ଭାବରେ ଏଠି ବି ଗୋଟେ କରିଦେଇଛି କଣାଟେ। ଆଉ ଏଇଠି ଗୋଟେ କଣା କରିଦେଇଛି ଏମିତି। ତ ଆକୁ ଆମେ କ'ଣ କରିବା ନା, ଏ ବୋତଲର ମୁହଁକୁ ଏମିତି ଓଲଟେଇକି ଏଇ ବୋତଲ ଭିତରେ ଏଇଭଳି ଭାବରେ ଖପେଇ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବ, ମୋ ଫିସିଂ ଟ୍ରାପ୍ଟା ବନେଇ ସାରିଲି, ମାନେ କମ୍ପ୍ଲିଟ୍ ହେଇଗଲା ମୋ ଫିସିଂ ଟ୍ରାପ୍, ଦେଖିପାରୁଥିବ। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ବନେଇ ସାରିଲି ମୁଁ ଫିସିଂ ଟ୍ରାପ୍। ତ ଏଇଟା ମୁଁ ଥରେ ଦେଖିଥିଲି ବହୁତ ଦିନ ତଳେ ୟୁଟ୍ୟୁବରୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସେଇ ନାଳ, ଯେଉଁଟା ଏଇ ନାଳଟା ଆମର, ମାନେ ଆମ ଘର ସାମ୍ନାରେ ଏଇ ନାଳଟା ଯାଇଛି, ଯେଉଁଟାକି ଏଇ ଯେଉଁ ଫିସିଂ ଟ୍ରାପ୍ଟା ମୁଁ ଏଇଠି ବନେଇଛି। ତ ଦେଖିପାରୁଥିବ, ମୋ ଭଣଜା ତାର ଅଟା ଆମ ଘରୁ କିଛିଟା ନେଇ ଆସିଛି। ତ ଅଟା ତା ଭିତର ଏଇ ଯେଉଁ କଣା ବାଟେ ପକେଇଲା, ସେଠି ହେଇଯିବ। ତ ସାଙ୍ଗମାନେ, ଦେଖିପାରୁଥିବ, ଯେଉଁ ବୋତଲର ଏକ୍ସପେରିମେଣ୍ଟ ହେଇଥିଲା, ଯେଉଁଟା ଫିସିଂ ଟ୍ରାପ୍ଟା ଯେଉଁଟା ବନେଇ। ତ ସାଙ୍ଗମାନେ, ଦେଖନ୍ତୁ, ମାନେ କେତେ ମାଛ ପଡ଼ିଛି। ତ ଏଇଟା ସେକେଣ୍ଡ ଟାଇମ୍ ବସା ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ତ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ସମସ୍ତଙ୍କୁ ଦେଖିଥିଲେ। ତ ଏଇଟା ସେକେଣ୍ଡ ଟାଇମ୍ ବସେଇ